ଓଡ଼ିଶାରେ ନାଟକର ପ୍ରଚାର ପାଇଁ, ପ୍ରସାର ପାଇଁ, ନାଟ୍ୟ ମଞ୍ଚକୁ ନୂତନ ସମ୍ଭାବନା ସୃଷ୍ଟି କରୁଥିବା ନାଟ୍ୟ ପ୍ରତିଭାଧରମାନଙ୍କୁ ନାଟ୍ୟ ଜଗତକୁ ଆକର୍ଷଣ କରିବା ପାଇଁ ସମଗ୍ର ରାଜ୍ୟରେ ଯେଉଁ ନାଟ୍ୟ ଚେତନାମୂଳକ ଆନ୍ଦୋଳନ ଆରମ୍ଭ ହୋଇଛି, ତାହା ହେଇଛି ଓଡ଼ିଶା ନାଟ୍ୟ ସଂଘ ତରଫରୁ। ଖୁସିର କଥା, ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଓଡ଼ିଶା ନାଟ୍ୟ ସଂଘର ଦକ୍ଷିଣ ଜୋନ୍ର କର୍ମକର୍ତ୍ତା, ବିଶେଷ ଭାବରେ ଦକ୍ଷିଣ ଜୋନ୍ରେ ନାଟକର ପ୍ରସାର ପତ୍ର କ୍ଷେତ୍ରରେ ଏକ ନବ ଦିଗନ୍ତ ସୃଷ୍ଟି କରିବା ପାଇଁ ଓଡ଼ିଶା ନାଟ୍ୟ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ସମୀର ମହାପାତ୍ର ଓ ତାଙ୍କ ଦଳଙ୍କ ନେତୃତ୍ୱରେ ଏହି ସହରରେ ଦୀର୍ଘ 8 ଦିନ ଧରି ଆଞ୍ଚଳିକ ଭାବରେ 7ଟି ଜିଲ୍ଲାର କଳାକାରମାନଙ୍କୁ ନେଇକି, ମଞ୍ଚଶିଳ୍ପୀମାନଙ୍କୁ ନେଇକି, ଅଭିନେତାମାନଙ୍କୁ, ଅଭିନେତ୍ରୀମାନଙ୍କୁ ନେଇକି ଏକ ନୂତନ ସମ୍ଭାବନା ସୃଷ୍ଟି କରିପାରିଛି ଏହି କାର୍ଯ୍ୟକ୍ରମ। ଏହା ଓଡ଼ିଶାରେ ପ୍ରଥମ ଥର ବୋଲି ମୁଁ କହିବି। ମୁଁ ଡକ୍ଟର ଅରୁପ ଜେନା, ଉପଦେଷ୍ଟା, ଓଡ଼ିଶା ନାଟ୍ୟ ସଂଘ। ଏହି ଅବସରରେ ଯେଉଁମାନେ ଏହି 8 ଦିନ ଧରି ନାଟକ ମହୋତ୍ସବରେ 15ଟି ନାଟକ ଜରିଆରେ ନିଜର ମଞ୍ଚ କଳା ନୈପୁଣ୍ୟ ପ୍ରଦର୍ଶନ କଲେ, ପୁଣି ପ୍ରମାଣିତ କଲେ ଯେ ଆମେ ନାଟୁଆ, ଆମେ ସବୁ କିଛି କରିପାରୁ, ଆମେ ସମାଜରେ ପରିବର୍ତ୍ତନ ଆଣିପାରୁ, ସମାଜରେ ନାଟ୍ୟ ଚେତନା ସୃଷ୍ଟି କରିପାରୁ, ପୁଣି ଓଡ଼ିଶାରେ ସାମଗ୍ରିକ ଭାବେ ଓଡ଼ିଶା ରାଜ୍ୟରେ ଆମେ ନାଟ୍ୟ ଚେତନାର ନବ ଦିଗନ୍ତ ସୃଷ୍ଟି କରିପାରୁ। ଏହି ସମ୍ଭାବନା ଆଜି ସୃଷ୍ଟି ହେଇଛି, ଏହା ଆଜି ପ୍ରମାଣିତ ହେଇଛି। ଏକ ନୂତନ ଐତିହାସିକ ଫର୍ଦ୍ଦ ଓଡ଼ିଶା ନାଟ୍ୟ ଜଗତ ପାଇଁ ସୃଷ୍ଟି କରିଛି ଏହି ଆମର କଳାକାର ବନ୍ଧୁମାନେ, ସମୀର ବାବୁ, ତାଙ୍କ ଦଳ, ଉପସ୍ଥିତ କଳାପ୍ରେମୀ, କଳାରେ ଆଗ୍ରହ ରଖୁଥିବା ସମସ୍ତ ନଟ ନଟୀ, ନାଟକକୁ ଭଲ ପାଉଥିବା ପ୍ରତ୍ୟେକଟି ମୋର ଭାଇ ଭଉଣୀ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଘୋଷଣା କରିବା ପାଇଁ ଚାହେଁ, ଏଇ ଯେଉଁ ଦକ୍ଷିଣାଞ୍ଚଳ ନାଟକ ମହୋତ୍ସବ ସୃଷ୍ଟି ହେଲା, ଏହା ସମଗ୍ର ଓଡ଼ିଶା ପାଇଁ ଏକ ଆହ୍ୱାନ। ସମୟକ୍ରମେ ଏହାଦ୍ୱାରା ଅନୁପ୍ରାଣିତ ହୋଇ, ପ୍ରୋତ୍ସାହିତ ହୋଇ, ଆହ୍ଲାଦିତ ହୋଇ, ନୂତନ ମନପ୍ରାଣରେ, ପ୍ରଫୁଲ୍ଲ ଚିତ୍ତରେ ସମସ୍ତ ନାଟୁଆ ଆଜି ମଞ୍ଚରେ ସଂକଳ୍ପ ନେଇଛନ୍ତି ଯେ ଆମେ ନାଟ୍ୟ ଚେତନା ସୃଷ୍ଟି କରିବା, ନାଟକକୁ ଆଗେଇ ନେବା, ନାଟ୍ୟ ପ୍ରତିଭା ରଖୁଥିବା ଭାଇ ଭଉଣୀମାନଙ୍କୁ ମଞ୍ଚ ଉପରକୁ ଆଣିବା, ସାମଗ୍ରିକ ଭାବେ ଓଡ଼ିଶା ନାଟ୍ୟ ସଂଘର କାର୍ଯ୍ୟକ୍ରମକୁ, ଚିନ୍ତାଧାରାକୁ ପ୍ରଚାର କରିବା, ପ୍ରସାର କରିବା।